ତାର ବୃଦ୍ଧ ପିତା 86 ବର୍ଷ ମୋରି ସମ ବୟସର ଲୋକ ଯେ ଆମେ ଏକା ସାଙ୍ଗରେ ପଢ଼ୁଥିଲୁ ଏକା ବୟସର ଲୋକ ସେ ଟିକେ ଦେଖିପାରିଲାନି ତାର 50 ପରିବାର। ସବୁଠୁ ବଡ଼ କଥା ହେଉଛି ଯେ ଯୋଜନାବଦ୍ଧ ଭାବେ ଏ ଭଳି ଗୋଟିଏ ସାଂଘାତିକ କଥାକୁ ଲୁଚାଇ ଦେବା ପାଇଁ ଚେଷ୍ଟା କରାହେଉଛି ଏବଂ ରଫା ଦଫା କରିବା ପାଇଁ ଚେଷ୍ଟା ହେଉଛି ଏବଂ ବ୍ୟବସ୍ଥାକୁ ଲାଜ ଲାଗିବା କଥା ଯେଉଁଠି 4-4 IIC ଭିଡ଼ିଓ ସମସ୍ତେ ଆସୁଛନ୍ତି ଘର ଲୋକଙ୍କୁ ଆର୍ଥିକ ଲୋଭ ଦେଖାଉଛନ୍ତି ତା ସହିତ କିଭଳି ଭାବରେ ସାଇ ପଡ଼ିଶା ଚାହିଁ ବସୁଛନ୍ତି ଯେ ଏଇଠିକି ଅତି କମ୍ରେ ମୃତଦେହ ଆସିଥାନ୍ତା ଶବ ସତ୍କାର ହୋଇଥାନ୍ତା ତା ବାପା ଶେଷ ଦର୍ଶନ ମଧ୍ୟ କରିଥାନ୍ତା କିନ୍ତୁ ସେତିକି ବି କରିବାକୁ ଛାଡ଼ିଲେନି ଏବଂ ପୁରା ଚକ୍ରାନ୍ତ କରି ଯେଉଁମାନେ କୁଜିନେତା ଅଛନ୍ତି ସେମାନେ ଘଟଣାକୁ ରଫାଦଫା କରିବା ପାଇଁ ଚେଷ୍ଟା କରିଛନ୍ତି। ଗାଁ ଲୋକ ଆମ ସହିତ ଯୋଡ଼େଇଛନ୍ତି ସିଧାସଳଖ ପ୍ରତିକ୍ରିୟା ନେବା। ମଉସା, ଦୁଷ୍ମନ୍ତ କେମିତି ପିଲା ଥିଲା? ଏକଦମ ବଢ଼ିଆ ପିଲା ଥିଲା। ଗୋଟେ ଚିକିତ୍ସା ପାଇଁ ଜଣେ ସଂଘର୍ଷ କରି କରି ଶେଷରେ ମୃତ୍ୟୁ ହେଲା ତାର, ଆପଣ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତି କେମିତି ଦେଖୁଛନ୍ତି ରାଜ୍ୟରେ ଚିକିତ୍ସା ଟିକେ ମିଳିଲାନି? ଚିକିତ୍ସା ତ ସରକାର ଆମର ଯେଉଁ ଆକାରରେ ଇଏ କରୁଛନ୍ତି କିନ୍ତୁ ଯେତେବେଳେ ବଡ଼ ମେଡ଼ିକାଲକୁ ଯାଇଥିଲା ମୁଁ ଅବଶ୍ୟ ଯାଇନି। ଆମର ବର୍ତ୍ତମାନ ଏ ବଂଶୀଧର ବାରିକ ବହୁତ ଥର ଯାଇଛି, ସହଯୋଗ କରିଛି, ଭୁବନେଶ୍ୱରରୁ ବ୍ଲଡ଼ ଆଣିକରି ଦେଇଛି, ବହୁତ ଉପକାର କରିଛି ଏ ପୁଅ। କିନ୍ତୁ ସେ ଯେତେବେଳେ ଗଲା କାହିଁକି ଗଲା କ'ଣ ହେଲା ବାପା ମୁଁ ଜାଣିନି। ଯଦି ତାର ମୃତ୍ୟୁ ହେଲା କଟକରୁ ଏଠିକି ଆସିବ ପାଖ ହବ ନା ପୁରୀ ପର୍ଯ୍ୟନ୍ତ? ଆଜ୍ଞା ଶୁଣନ୍ତୁ, ତାର ବୃଦ୍ଧ ପିତା 86 ବର୍ଷ ମୋରି ସମ ବୟସର ଲୋକ ଯେ ଆମେ ଏକା ସାଙ୍ଗରେ ପଢ଼ୁଥିଲୁ ଏକା ବୟସର ଲୋକ ସେ ଟିକେ ଦେଖିପାରିଲାନି ତାର 50 ପରିବାର ସେ ବି ଟିକେ ଦେଖିପାରିଲେନି ଭାଇମାନେ ସବୁ। ତା ବାଦେ ସେ ହେଉଛନ୍ତି ବୈଷ୍ଣମ ଘର, ଆଜ୍ଞା ସେ ବୈଷ୍ଣମ ଘର, ବୈଷ୍ଣମ ଘର ତାଙ୍କର ସ୍ୱତନ୍ତ୍ର ଅଛି, ମାନେ ଶ୍ମଶାନ ଅଛି ତାଙ୍କ ନିଜ ଜାଗାରେ, ବାହାରକୁ ଯାଏନି ମଡ଼ା, କିନ୍ତୁ ତାଙ୍କ ଜାଗାରେ ଶ୍ମଶାନରେ ସେ ସଂସାର ହୁଅନ୍ତି। ତା ବାଦେ ଅସ୍ଥି ଆସି ତାଙ୍କର ନିୟମ ଅଛି 14 ଦିନେ ସେ ସମାଧିରେ ସମାଧି ପ୍ରତିଷ୍ଠା ହୁଏ, ନିୟମ ଅଛି। ଏବେ ଦେଖନ୍ତୁ ଇନକ୍ୱାରି କରି ଦେଖିବେ ତାଙ୍କର ସମାଧି ସବୁ ରହିଛି, ସମାଧି ରହିଛି। ବହୁତ ଦୁଃଖର କଥା, କିଏ ନେଲେ କ'ଣ କଲେ ବାପା? ମୁଁ ଜାଣିନି ବାପା, ମୁଁ ସେ କଥା ଜାଣିନି କିଏ ନେଲେ କ'ଣ କଲେ। ମାମୁ ଯିଏ କିଏ ଭାଇ, ସେ ମାମୁର ମାମୁର ଭୂମିକା କ'ଣ? ମାମୁ କାଲି ଆସି ନିଜେ କହିଲେ ଯେ ମୁଁ ତା ତମେ କ'ଣ କିଛି କେହି କରିଛ, ଲୋକଙ୍କୁ ଏଠି ଧମକେଇଲେ, ଲୋକ ଯିଏ ବି କହିବାକୁ ଚାହିଁଲେ ତାଙ୍କୁ ଧମକେଇଲେ, ପ୍ଲସ୍ କହିଲେ ଯେ ମୁଁ ମୋ ଜମିବାଡ଼ି ହେରିକା ତା ନାଁରେ କରିଦେବି ଯଦି କରିଦେବି ତ ସେଇ ଜିନିଷଟା ଲୋକ ପଚାରିଲେ ଯଦି କରିଦେବେ ଆପଣ ଶବ ଏଠିକି ଆସୁ ଯାହା ହେବ ନା, ମୁଁ ସେ ରିକ୍ସ ନେବି, ମୁଁ ସେ ସଂସାର କଥା ବୁଝିବି। ମାମୁଁ ଏତିକି ଚଞ୍ଚକତା କରିଛନ୍ତି। ମାମୁଁ କିଏ, ତାଙ୍କର ପଛପଟର କ'ଣ ତାଙ୍କର ଭୂମିକା? ତାଙ୍କ ନାଁ ତ ଆମେ ଜାଣିନୁ କ'ଣ, ସେ ତାଙ୍କ ନିଜ ମାମୁଁ ବୋଲି ସେ ମାମୁଁ ତ ଏତିକି କରି କରି ନେଲେ ବି ପ୍ରତିଶ୍ରୁତି ଦେଇଗଲେ ଯେ ମୁଁ ନେଉଛି ଶବ ଆସିବ ଏଠି, ପ୍ରତିଶ୍ରୁତି ତ ସେ। କିନ୍ତୁ ମିଡ଼ିଆ ଯେତେବେଳେ ତାଙ୍କୁ ଆମର ବଡ଼ ଖବରବାଲା ପଚାରିଲେ ତ ସେ କହିଲେ ମୁଁ ମିଡ଼ିଆ ସାମ୍ନାରେ କିଛି କହିବିନି। ସେଇଠି ବି ଲୋକ ବି କହିଲେ ଯଦି ମିଡ଼ିଆ ସାମ୍ନାରେ କହିବିନି ଆପଣ ପଛରେ କାହିଁ କହୁଛନ୍ତି, ନା ନା ସେ ପରିବାରର ଉତ୍ତରଦାୟୀ ମୁଁ ନେବି, ଏଇଆ ହେଉଛି କଥା। ଆପଣ ଏ ଗାଁର ଲୋକ? ଆଜ୍ଞା। କାଲି ସବୁ କିଏ କିଏ ଆସିଥିଲେ ବୁଝା ସୁଝା? କାଲି ଆସିଥିଲେ ଆଜ୍ଞା ଆମ କୁଜଙ୍ଗର IIC ଆସିଥିଲେ, ଆଉ ବିଡ଼ିଓ ସାର୍ ମଧ୍ୟ ଆସିଥିଲେ। ସେ ଏଠୁ ପ୍ରତିଶ୍ରୁତି ଦେଇକି ଗଲେ ଯେ ଆମେ ଯାଉଛୁ ଶବ ଆଣିକିରି ଆସିବୁ ବିଧାନସଭାରେ ଉଠିଲା, କିନ୍ତୁ ଆମେ ଆଜି ସକାଳୁ ଶୁଣିଲା ବେଳକୁ ଶବକୁ ନେଇକି ରାତାରାତି ପୋଷ୍ଟମର୍ଟମ କରି ସଂସ୍କାର କରିଦେଇଛନ୍ତି। ଇଏ ଗୋଟେ ଆଶ୍ଚର୍ଯ୍ୟ ଲାଗୁନି? ଆଶ୍ଚର୍ଯ୍ୟ ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ଲାଗୁଛି, ରାଜନୀତି ପ୍ରେସର ପଡ଼ିବାରୁ ଏତିକି ଘଟିଛି ଆଜ୍ଞା। ରାଜନୀତି ମାନେ କିଏ ରାଜନୀତି କଲା, କାହିଁକି କଲା? ଏଇ କୁଜି ନେତା ମାନେ ବି କାଲି ସବୁ ଆସିଥିଲେ। ଆପଣ ଗାଁର ନା ଏ ପାଖ ଗାଁର? ଆମ ଗାଁର ସବୁ ଆସିଥିଲେ କୁଜି ନେତା ମାନେ ଆଜ୍ଞା। ଯେ ଘଟଣାଟାକୁ ବାହାରକୁ ଦେବେ ବୋଲି ଚପେଇ ଦେବା ପାଇଁ ଚେଷ୍ଟା ଚାଲିଛି ଘଟଣାକୁ, ଜଣେ ଚିକିତ୍ସା ପାଇଁ ଲଢ଼ିଲା, ଚିକିତ୍ସା ପାଇଁ ଆଜ୍ଞା ସେ ସାରା ଜୀବନ ଲଢ଼ିଛି, 2 ବର୍ଷ ହେଲାଣି ସେ ଲଢ଼ିକିରି ତା ଜୀବନଟା ଆଜ୍ଞା ହାରିଦେଲା ସେ, କିନ୍ତୁ କିଛି ଲାଭ ପାଇଲାନି। କ'ଣ ଲାଭ ପାଇଲା ସେ ଦେଖୁନାହାନ୍ତି? ତା ବୁଢ଼ା ବାପାକୁ ଦେଖନ୍ତୁ ଆଜ୍ଞା, ଏଇଠି ବସିଥିଲେ ମଉସା କୁଆଡ଼େ ଗଲେ? ତା ବୁଢ଼ା ବାପାକୁ ଦେଖନ୍ତୁ, ସେ ତା ପୁଅକୁ ଟିକେ ଦେଖିପାରିଲାନି, ବୁଢ଼ା ସକାଳୁ କାନ୍ଦୁଛି ଯେଉଁ ଅବସ୍ଥା ହେଇକିରି ଦେଖନ୍ତୁ। ଖାଲି ଆମ ସହିତ ବି ଏମିତି ହେଇପାରେ? ନିଶ୍ଚିନ୍ତ ହେବ, କେମିତି ହେବନି? ସରକାରୀ ଯେତେବେଳେ ସରକାରୀ କଳ ଭିତରେ ସମସ୍ତେ ଚାପି ହେଇଯାଉଛନ୍ତି, ଆମେ କେମିତି ଚାପି ନ ହେବା ବୋଲି କ'ଣ ମାନେ ଅଛି କହୁନାହାନ୍ତି? କିନ୍ତୁ ଗାଁ ଲୋକ ୟା ଉପରେ ପ୍ରଶ୍ନ ଉଠିବ ନା ନାହିଁ? ଯେଉଁ ଭିଡ଼ିଓ ମାନେ ନିଶ୍ଚିନ୍ତ ନେତାମାନେ ଆସିଲେ ଆମେ ତାକୁ ସମ୍ପୂର୍ଣ୍ଣ ବିରୋଧ କରୁଛୁ ଆଜ୍ଞା, ଆମେ ସମ୍ପୂର୍ଣ୍ଣ ଏହାକୁ ବିରୋଧ କରୁଛୁ। କିନ୍ତୁ ଚଞ୍ଚକତା କରି ଏଭଳି ସବୁ କରାଗଲା, ଏହାର ଭଲକିରି ତଦନ୍ତ କରାଯାଉ, ଆଉ ୟାକୁ ଯେଉଁମାନେ ଦବାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି ସେମାନଙ୍କୁ ଆଇନଗତ ହିସାବରେ ତାଙ୍କୁ ଦଣ୍ଡ ଦିଆଯାଉ। ଭାଇ ଆପଣଙ୍କ ମତ କ'ଣ ରହିବ, ସେ ପ୍ରକୃତରେ କିଏ ଚଞ୍ଚକତା କଲା, କାହିଁକି କଲା, ୟା ପଛରେ କିଏ ଅଛି? ଟୋଟାଲ ପ୍ରଶାସନ ପୁରା ଆସିକି ଚଞ୍ଚକତା କରି କେମିତି ତାକୁ ଜଲ୍ଦି ନେଇଯିବେ ଏଠୁ,
ଏଠୁ କେମିତି ସିଏ ତାଙ୍କର ଯେଉଁଟା କାହାକୁ ମୁରବି ନେଇକି କେମିତି ସିଏ ଲାଷ୍ଟଟାକୁ ନେଇକି ଡିସ୍ପୋଜାଲ୍ କରିଦେବେ? କାମ ପାଇଲା ବିଧାନସଭା ଏବେ ଚାଲିଛି, ଏଠି ଆସିଲେ ହଙ୍ଗାମା ହେବ, ସେଠୁ ଚପେଇ ଦେବା ପାଇଁ ତାଙ୍କର ସେଇଟା ଗୋଟେ ପୁରା ଚକ୍ରାନ୍ତ ଚାଲିଲା। ପୁରା ମନ୍ତ୍ରୀ ଲେବୁଲରୁ ସମସ୍ତେ ଟୋଟାଲ ଫୋନ୍ କରିକି ତାଙ୍କର ଯେତିକି ଅଛନ୍ତି ଆମର ବିଜେଡ଼ିର ନେତା ଅଛନ୍ତି, କୁଜି ନେତା ସବୁ ଅଛନ୍ତି, ତାଙ୍କୁ ପୁରା ଧରିକି ସିଏ ପୁରା ସବୁଆଡୁ ଫୋର୍ସ ପକେଇକି ନେଇଗଲେ। ଦୁଷ୍ମନ୍ତ ଚିକିତ୍ସା ପାଇଁ ସରକାରଙ୍କୁ ଅନୁରୋଧ କରିବ। ଦୁଷ୍ମନ୍ତ ଯେତେବେଳେ ହେଲାଣି, ଯେବେଠାରୁ ଆକ୍ସିଡେଣ୍ଟ ସେ ହେଲାଣି 2 ବର୍ଷ, ମୁଁ ଯେତେବେଳେ ସେ ମେଡ଼ିକାଲରେ ଲକଡାଉନ ବେଳେ ଥିଲା, ମୋ ଗାଡ଼ିରେ ମୁଁ ନିଜେ ତା ମାଆକୁ ତାକୁ 7 ଥର ନେଇକି ଯାଇଛି। ସେ ଯେଉଁ ଅବସ୍ଥାରେ ଥିଲା ତାକୁ ସେଠି ମାନେ ଖାଇବାକୁ ଦିଅନ୍ତିନି, କି ସେ ତ ଗୋଡ଼ ପୁରା ପଚିକିରି ପୁରା ସେ ଘରେ ପଶି ହେବନି।